ଏବଂ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ କିଏ ଜାଣିଛନ୍ତି ନା ଆମେ କେଉଁ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ଙ୍କୁ କିଛି ଜାଣିନାହୁଁ ନାହିଁ ଯେ କାର୍ଯ୍ୟ ଯେଉଁ କାମ ପାଇଁ ଆମେ ଆସିଛୁ ଲୋକଙ୍କ ପ୍ରତିନିଧି ହିସାବରେ ଆସିଛୁ ଆମେ ଆମ ଲୋକଙ୍କଠୁ ଲୋକଙ୍କ ପାଇଁ କାମ କରିବା ପାଇଁ ହକ୍ କରୁଛୁ ସେମାନେ ଆମକୁ ସପୋର୍ଟ କରିବା ଦରକାର କାମକୁ ସାହାଯ୍ୟ କରିବା ଦରକାର ଅଫିସରମାନେ ଯେଉଁ ଅଫିସରମାନେ ଆମକୁ ସାହାଯ୍ୟ ନ କରୁଛନ୍ତି ଆମ ମନରେ ଟିକେ ନିଶ୍ଚୟ ଟିକେ କ୍ଷୋଭ ରହୁଛି ଏବଂ ଆମେ ସେଇଟା ଆଣିକି ଏଠି ପୁଙ୍ଖାନୁପୁଙ୍ଖ ଭାବେ ସେ ବିଷୟରେ ଆଲୋଚନା କରୁଛୁ ଟିକେ ଲୋକଙ୍କ ପାଖରେ ଟିକେ ଅସୁବିଧା ସମ୍ମୁଖୀନ ହବୁ ତାପରେ ବି ଆମେ ଡକେଇକି ଆଲୋଚନା କଲା ପରେ ବି ତା ସୁଫଳ ମିଳୁଛି ଏବେ ଆଲୋଚନା କଲା ପରେ ହଉ ମାନେ କାର୍ଯ୍ୟକାରୀ ହଉଛି କିନ୍ତୁ ପ୍ରଥମେ ଆମେ ଗଲା ପରେ ଗୋଟେ ଥରେ ଦୁଇ ଥର ଏମିତି ଗୋଟେ ଗାଲୁଆ ଟିକେ ରହୁଛନ୍ତି ତେଣୁ ସେମାନଙ୍କୁ ଟିକେ ଏଇପଟ ଉପର ମହଲରୁ ଟିକେ ଆକ୍ଟିଭ କରିବା ଦରକାର ନିହାତି ଦେଇଛନ୍ତି ଆମେ ଚାରି ପାଞ୍ଚ ଜଣ ଜିଲ୍ଲା ପରିଷଦ ଯାଇଥିଲୁ ସେ ଅଫିସ କି ସେ ଅଫିସ ବିଷୟରେ ଟିକେ ଆଲୋଚନା କରିବା ପାଇଁ ମୁଁ ସେଠି ତାଙ୍କୁ କ୍ୱେଶ୍ଚିନ୍ କରିଥିଲି ଯେ ଷ୍ଟାଣ୍ଡିଂ କମିଟିର ଚିଠି ଆପଣଙ୍କ ପାଖକୁ ଆସିଛି କି ଏବଂ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ କିଏ ଜାଣିଛନ୍ତି ନା ସେ କହିଲେ ନାଇଁ ନାଇଁ ଆମ ପାଖକୁ ଏମିତି ଚିଠି ଆସିନି କି ଆମେ କେଉଁ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ଙ୍କୁ କିଛି ଜାଣିନାହୁଁ ତାପରେ ମୁଁ ସାଙ୍ଗେ ସାଙ୍ଗେ ଅଫିସକୁ ଫୋନ୍ କଲି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ଙ୍କୁ ବିଡ଼ିଂ ସାର୍ଙ୍କୁ ଫୋନ୍ କଲି ମୁଁ କହିଲି କାହିଁ ଚିଠି ହେଇନି ସେମାନେ ଜାଣିପାରୁନାହାନ୍ତି ତେଣୁ ତାପରେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଫୋନ୍ କଲା ପରେ ସେ ଏଠୁ ଡକେଇକି କ୍ଷମା ପ୍ରାର୍ଥନା କରିଲି ଯେମିତି ମିଶିବା କଥା ନୁହଁ 5 ତାରିଖରେ ଆମେ ମିଟିଂ ଡକେଇଛୁ ମିଟିଂ ଡକେଇଲା ପରେ ପୁଙ୍ଖାନୁପୁଙ୍ଖ ତା ବିଷୟରେ ଆଲୋଚନା କରିବୁ ନୟାଗଡ଼ ଦର୍ପଣ ସ୍ୱଚ୍ଛ ସତ୍ୟ ଓ ସ୍ୱାଭିମାନର ପ୍ରତୀକ।